ଆଜି ଆମ ଘରକୁ ଆସିଥିଲା ଗୋଟେ ବଡ଼ ଲୁଣି ଶୁଖୁଆଟେ। ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇକି ଧୋଇ ଧାଇକି ରଖିଦେଇଥିଲି। ଆଉ ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ରଖିଛି ସୋରିଷ ଆଉ 10-12ଟି ରସୁଣର ପାଖୁଡ଼ା, ଚାରୋଟି ଶୁଖିଲା ଲଙ୍କା ଏବଂ ଅଳ୍ପ ଜିରା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଦରଟିଆ। ତା ଦେହରେ ପୁଣି ଦେଇଥିଲି ମୁଁ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ, କାରଣ ପିତା ଲାଗିବନି। ତାକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଏଠି ଦେଖୁଥିବେ, ମୁଁ ରଖିଛି କାଟିକି ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ କିଛି ମସଲା ଦରକାର ନାହିଁ, ଆଉ ପଞ୍ଚଫୁଟଣ ଆଉ ଆଳୁକୁ ବି ମୁଁ ଏମିତି କାଟିକି ରଖିଦେଇଥିଲି। ଏଠି ଶୁଖୁଆରେ ହଳଦୀ ଟିକେ ପକାଇକି ଗୋଳେଇ ଗାଳେଇକି ରଖିଦେବା। ପୁଣି ଏଠି ଦେଖିଲେ ତେଲ ତାତିଗଲାଣି, ଆଳୁକୁ ପକାଇକି ଭାଜି ନେବା। ଆଳୁ ଭଜା ବି ହେଇଗଲାଣି, କାଢ଼ି ନେବା। କାଢ଼ି ସାରିଲା ପରେ ତେଲ ଗରମ ହେଇଗଲାଣି ପୁଣି ଟିକେ, ତାପରେ ପୁଣି ଶୁଖୁଆ ଗୁଡ଼ାକ ଦେଇକିନା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ରଖିବେ, ହାଇ କରିବେନି, ନହେଲେ ଶୁଖୁଆ ଗୁଡ଼ାକ ପୋଡ଼ିଯିବ। ଦେଖିପାରୁଥିବେ, ଶୁଖୁଆ ବି ଆମର ହେଇଗଲାଣି। ଏଠି ପୁଣି ତେଲରେ, ସେଇ ତେଲରେ ପୁଣି ଫୁଟଣ ଦେଇଦେବା, ଯେଉଁ ଫୁଟଣ ରଖିଥିଲେ, ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। ଟିକେ ଏପଟ ସେପଟ କରିବା। ଲଙ୍କାଟା ହେଇଗଲା ପରେ ପୁଣି କାଟିକି ରଖିଥିବା ପିଆଜକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ହେଇଗଲାଣି। ଏବେ ସେଥିରେ ପକାଇଦେବା କାଟିକି ରଖିଥିବା ଟମାଟୋକୁ। ଦର ସିଝିଲା ଭଳିଆ ଟିକେ ଏପଟ ସେପଟ କରି ଭାଜି ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଏବେ ପକାଇଦେବା ତା ଦେହରେ ଏବଂ ତାକୁ ଏପଟ ସେପଟ ଟିକେ କରିଦେବା। ଟମାଟୋ ଦର ସିଝିଲା ଭଳିଆ ହେଇକି ରହିବ। ଏବେ ହେଇଗଲାଣି, ସୋରିଷ ମସଲାକୁ ଦେଇଦେବା। ଅଳ୍ପ କିଛି ଟାଇମ୍ ପାଇଁ ତାକୁ କଷି ନେବା। ବେଶୀ ଟାଇମ୍ କଷିବେନି, ପିତା ଲାଗିବ। ଏବେ ଢାଙ୍କୁଣୀ ଦେଇକି ରଖିଦେବା। ଏଠି ହେଇଗଲାଣି, ଦେଖୁଥିବେ, ଆଳୁ ପକାଇଦେବା। ଆଳୁ ପକାଇ ଦେଇକି ଅଳ୍ପ ଟିକେ କଷିଲା ଭଳିଆ କରିଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଯେତିକି ଝୋଳ ଆପଣଙ୍କର ଦରକାର ଅଛି। ବର୍ଷା ବି ବହୁତ ଜୋରେ ଆସିଲାଣି, ଦେଖିପାରୁଥିବେ ଏଠି। ଏଠି ହେଇଗଲାଣି, ଦେଖୁଥିବେ, ମସଲା ଆମର। ଏବେ ଶୁଖୁଆକୁ ପକାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଝୋଳ ଟୋଟାଲି ନାହିଁ। ଏବେ ଦେଖୁଥିବେ, ଆମର ଶୁଖୁଆ ଚଟପଟା ମସଲା କେତେ ସୁନ୍ଦର ଦେଖାଯାଉଛି ନା? ଟୋଟାଲି ବି ଲୋଭ କରିବେନି। ଆପଣ ଘରେ ନିଜେ ନିଜେ ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ଶୁଖୁଆଟାର ନାଁ କ'ଣ।